ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ନବକଳେବର ନୂଆ ଗ୍ୟାଲେରୀ ସହିତ ବଦଳିବ ଭିତ୍ତିଭୂମି କୋଟି କୋଟି ଟଙ୍କା ବିନିମୟରେ ଚାଲିଛି ନିର୍ମାଣ କାମ ସଚିବାଳୟରେ କାମର ସମୀକ୍ଷା ବି ହେଉଛି ହେଲେ ସମୀକ୍ଷା ବେଳେ ଦିଆଯାଉଥିବା ତଥ୍ୟ ଏବଂ ବାସ୍ତବତା ଭିତରେ ରହିଛି ଅନେକ ଫରକ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କାମର ସ୍ଥିତି ପରଖିଥିଲା ଇଟିଭି ଟିମ୍ ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ କେଉଁଠି ଛାତ ପଡ଼ିଛି ତ ଆଉ କେଉଁଠି କାନ୍ଥ ଉଠୁଛି ଆଉ କେଉଁଠି ପ୍ଲାଷ୍ଟର ପାଇଁ ଚାଲିଛି ପ୍ରସ୍ତୁତି ଏହେଉଛି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସ ପିଚ୍ ଦୁଇର ଦୃଶ୍ୟ ବିଶ୍ୱ ହକି ଲିଗ୍ ଫାଇନାଲ ପାଇଁ ହେଉଛି ଏସବୁ ନିର୍ମାଣ କାମ ହକି ଇଣ୍ଡିଆର ପ୍ରସ୍ତାବ ଅନୁଯାୟୀ ପିଚ୍ ଦୁଇରେ ଖେଳାଳିଙ୍କ ପାଇଁ ଚେଞ୍ଜିଂ ରୁମ୍ର ଆବଶ୍ୟକତା ରହିଛି ଏଥିପାଇଁ ଖର୍ଚ୍ଚ ହେଉଛି 2 କୋଟିରୁ ଅଧିକ ଟଙ୍କା ସରକାରୀ ଦସ୍ତାବିଜ ଅନୁସାରେ କାମ ଶେଷ ହୋଇଯାଇଛି ଇଏ ହେଉଛି ସେହି ଡକ୍ୟୁମେଣ୍ଟ ସମୀକ୍ଷା ବୈଠକରେ ଏ ତଥ୍ୟ ଦିଆଯାଇଛି ହେଲେ ଇଏ ହେଉଛି ବାସ୍ତବ ଚିତ୍ର ଏବେ ବି ଅନେକ କାମ ବାକି ରହିଛି ବର୍ତ୍ତମାନ କାମ ଜୁଲାଇ 25ରେ ଆରମ୍ଭ ହୋଇଥିଲା ବର୍ତ୍ତମାନ ସୁଦ୍ଧା ଟୋଟାଲ ଯେତିକି କାଷ୍ଟିଂ କାମ ସରିଗଲାଣି ଫେନ୍ସିଂ କାମ ବର୍ତ୍ତମାନ ଆରମ୍ଭ ହେଉଛି ଉପରେ ସେ ଅଫିସ ରୁମ୍ ଗୁଡ଼ା ଅଛି ଆଉ ଏସି ଫେସି ସବୁ ଫିଟିଂ ହୋଇଛି କିଛି ଅସୁବିଧା ଅଫିସ ରୁମ୍ 4ଟା ଅଛି ଆଉ ସେପଟେ ଇଲେକ୍ଟ୍ରିକ୍ କାମ ଚାଲିଛି ଆଉ ପିଏଚ୍ କାମ ଚାଲିଛି ଏପଟେ ବଦଳୁଛି ହକି ଷ୍ଟାଡିୟମର କଳେବର ଗ୍ୟାଲେରୀ ସମ୍ପ୍ରସାରଣ ସହ ଆରମ୍ଭ ହୋଇଛି ନୂତନ ଗ୍ୟାଲେରୀ ନିର୍ମାଣ କାମ ପିଚ୍ ଦୁଇରେ 4ଟି ଚେଞ୍ଜିଂ ରୁମ୍ 4ଟି ଅଫିସିଆଲ ରୁମ୍ ଲବି ଏରିଆ ସହ ପ୍ରାୟ 1000 ଦର୍ଶକ ବସିବା ଭଳି ନିର୍ମାଣ ହୋଇଛି ଗ୍ୟାଲେରୀ ଚଳିତ ମାସ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି କହିଛି କ୍ରୀଡ଼ା ବିଭାଗ କିଛି ଦିନ ଭିତରେ ସରିଯିବ ଟେଣ୍ଟାଟିଭ୍ ଆମେ ଯାହା ବୁଝୁଥିଲୁ ବର୍ତ୍ତମାନ ସେଇଟା ଅକ୍ଟୋବର ଏଣ୍ଡ ସୁଦ୍ଧା ଚେଞ୍ଜିଂ ରୁମ୍ର କାମ ସରିଯିବ ଆମେ ଅକ୍ଟୋବର ଶେଷ ସୁଦ୍ଧା କମ୍ପ୍ଲିଟ୍ କରି ଲିଗ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆଉ ୟୁଜୁଆଲ ଟାଇମ୍ରେ ଆମର ଯାହା ଟାଇମ୍ ରହିଛି ସେଇ ଟାଇମ୍ରେ ଆମେ ନିଶ୍ଚୟ କରିବୁ ଡିସେମ୍ବର 1ରୁ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ଫାଇନାଲ ଏନେଇ ନଭେମ୍ବର 20 ସୁଦ୍ଧା ଖେଳାଳି ଆସିବା ସମ୍ଭାବନା ରହିଛି ହାତରେ ମାତ୍ର ଗୋଟିଏ ମାସ ଠିକ୍ କାମ ଶେଷ ହେବ ନା ନାହିଁ ତାହା ଏବେ ବଡ଼ ପ୍ରଶ୍ନବାଚୀ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଇଟିଭି ନ୍ୟୁଜ୍